ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଏଲିକିରନ୍ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ଫେସ୍ ଦେଖିଲେଣି ମାନେ ଜାଣିପାରୁଥିବେ ଯେ ଆଗକୁ ଗୋଟେ ବ୍ଲଗ୍ ଭିଡ଼ିଓ ଆସୁଛି ବୋଲି, କିନ୍ତୁ ବ୍ଲଗ୍ ଭିଡ଼ିଓ ନୁହେଁ, ଆଜି ଭିଡ଼ିଓ ଟିକେ ନୂଆ ପ୍ରକାର। ଆଜି ଗୋଟେ ସର୍ଟ ଡ୍ରାମା ଭିଡ଼ିଓ ଆସିବ, ଆମର ଗାଁ ପିଲାମାନେ ଛୋଟ ଛୋଟ ଆମର କମେଡ଼ି ଭିଡ଼ିଓ ଦୁଇ ତିନିଟା କନସେପ୍ଟ ନେଇକି ଆଉ କିଛି ଏକ୍ସଟ୍ରା ଏଡ୍ କରିକି ଗୋଟିଏ ପୁରା ସୁନ୍ଦର ମଜାଦାର କାହାଣୀ ପ୍ରିପେୟାର କରିଛନ୍ତି, ଯେଉଁଟାକି ଆମର ଗାଁର ଫଙ୍କସନ୍ରେ ତାକୁ ସେମାନେ ପରଫର୍ମ କରିଥିଲେ, ଆଉ ତାର ଭିଡ଼ିଓଟା ମୁଁ କରିଥିଲି, ସେଇଟାକୁ ଆଜି ଅପଲୋଡ଼ କରିବି। ଦେଖନ୍ତୁ ଆଉ ମଜା ନିଅନ୍ତୁ ଆମ ପିଲାମାନେ କେମିତି ସବୁ ଆକ୍ଟିଂ କରୁଛନ୍ତି। ହଉ, ଏଠି ତ ବର୍ଷା ପକାଇଲାଣି, ଆଉ ଭିଡ଼ିଓ କରିହେବନି, ରୁମ୍କୁ ପଳେଇବା। ୟାପରେ ଭିଡ଼ିଓ ମୁଁ ଚଲେଇ ଦେଉଛି, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପାଖକୁ ଫୁଣି ଦେ ମାରାଣ୍ଡି ଆଇଲେ ଏକୁ କନି ଛନଛନ।
ଲାଷ୍ଟ ଯାଏଁ ଭିଡିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ହାତ ଭୁଲିବେନି। ଏମିତି ମଜା ମଜା ଭିଡିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ଭିଡିଓରେ ପୁଣି ଦେଖା ହେବ। ଟିଲ୍ ଦେନ୍ ଟେକ୍ କେୟାର, ଟାଟା।